ମରୁଡ଼ି କରିବି ସମସ୍ତେ ପଡ଼ିଆ ଚାରିଟା ଯାଆନ୍ତୁ, ଯୋଉ ଚିରକୁଟ ମାନେ ଦେବେ ତାକୁ ସଂଗ୍ରହ କରି ଆଣନ୍ତୁ। ଭିତରୁ କାହାର ଚିରକୁଟକୁ ସେମାନେ ଗ୍ରହଣ କରିବେ ନାହିଁ। ମୁଁ ଅନୁରୋଧ କରିବି ଆମର ଅତିଥି ଦୟାକରି ସମସ୍ତେ କମିଟିରେ ମେମ୍ବର ମାନେ ଯିବେ, କମିଟିର ମେମ୍ବର ମାନେ ଥାନା ସାମ୍ନାକୁ ଯିବେ, ଆମର ଅତିଥି ମାନେ ଆସୁଛନ୍ତି। ଏହା ପରେ ପରେ ତମ ଅଲ୍ ଓଡ଼ିଶା ଉଲୁଣ୍ଡା ଫାଇନାଲ ଆଜି।
Thank you.
Thank you.